ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜେପି ଜବ୍ ଅପଡେଟ୍କୁ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ଯାଉଛେ ଯେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଆସିଥିବା ନିଯୁକ୍ତି ବିଷୟରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପୋଷ୍ଟ ପାଇଁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତେଣୁ ଯେଉଁମାନେ ଏହି ପୋଷ୍ଟ ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ହେଉଛି ଆପଣଙ୍କର ଅଫିସିଆଲ୍ ପିଡିଏଫ୍, ଯାହାକି ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ଭୁବନେଶ୍ୱର ତରଫରୁ ରହିଛି। ଏହି ପିଡିଏଫ୍ ଡାଉନଲୋଡ଼୍ କରିବାକୁ ଚାହୁଁଥିଲେ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରି ସେଠାରେ ଡାଉନଲୋଡ଼୍ କରିପାରିବେ। ଏଥିରେ ପୋଷ୍ଟ ଜୁନିୟର ଇଞ୍ଜିନିୟର ରଖାଯାଇଛି। ଦେଖନ୍ତୁ, ଏଥିରେ ଜବ୍ ଲୋକେସନ୍ ଓଡ଼ିଶାରେ ହିଁ ରହିବ। ଦେଖନ୍ତୁ friends, number of post junior engineer ରହିଛି ଆପଣଙ୍କର ଇଆଇସି ୱାଟର ରିସୋର୍ସେସ୍ ଓଡ଼ିଶା ବିବିଏସ୍ଆର୍ ପାଇଁ ୟୁଆର୍ଙ୍କ ପାଇଁ 216ଟି ପଦବୀ ରହିଛି। ସେଥିମଧ୍ୟରୁ ଓମେନ୍ଙ୍କ ପାଇଁ 73ଟି ପଦବୀ ରହିଛି। ଏସ୍ ସି ପାଇଁ 35ଟି ଏବଂ ସେଥିମଧ୍ୟରୁ ଓମେନ୍ ପାଇଁ 12ଟି ପଦବୀ ରହିଛି। ଏସ୍ ଟି ମଧ୍ୟରୁ ଛଅଟି ପଦବୀ। ଟୋଟାଲ୍ 257ଟି ପୋଷ୍ଟ ଇଆଇସି ୱାଟର ରିସୋର୍ସେସ୍ ଓଡ଼ିଶା ତରଫରୁ ରହିଛି। ଏଥିମଧ୍ୟରେ ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟସମ୍ୟାନ୍, ପିଡବ୍ଲ୍ୟୁଡି ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି। ତାପରେ ଦେଖିବା, ଡିରେକ୍ଟର ଅଫ୍ ଫିସରୀ ଓଡ଼ିଶା କଟକ ତରଫରୁ ୟୁଆର୍ ପାଇଁ ଦୁଇଟି ପଦବୀ ରହିଛି। ଏସ୍ ସି ପାଇଁ ପଦବୀ ନାହିଁ। ଏସ୍ ଟି ପାଇଁ ଗୋଟେ ପଦବୀ ରହିଛି। ଟୋଟାଲ୍ ତିନୋଟି ପଦବୀ ରହିଛି। ଟୋଟାଲ୍ ଏଥିରେ ୟୁଆର୍ ପାଇଁ 218ଟି ପଦବୀ ରହିଛି ଏବଂ ଏସ୍ ସି ପାଇଁ 35ଟି ଏବଂ ଏସ୍ ଟି ପାଇଁ ସାତଟି ପଦବୀ ରହିଛି। ଟୋଟାଲ୍ 260ଟି ପଦବୀ ରହିଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ତ ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପୋଷ୍ଟର ଅନଲାଇନ୍ ଫର୍ମ ଆପ୍ଲାଏ 22 ଜୁନ୍ 2020ରୁ ଷ୍ଟାର୍ଟ ହେବ ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 28 ଜୁନ୍ 2020। ତାପରେ ଆସନ୍ତୁ ଆମେ ଜାଣିବା ଏହାକୁ ଆପ୍ଲାଏ କିପରି କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାକୁ ଆପ୍ଲାଏ କରିବା ପାଇଁ ଆପଣମାନେ ଏହାର ଅଫିସିଆଲ୍ ୱେବସାଇଟ୍କୁ ଯାଇ ସେଠାରେ ଆପ୍ଲାଏ କରିପାରିବେ। ତାପରେ ଆସନ୍ତୁ ଆମେ ଜାଣିବା ଏହାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ସବୁ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ପୋଷ୍ଟ ପାଇଁ ଆପଣମାନେ ଡିପ୍ଲୋମା କମ୍ପ୍ଲିଟ୍ କରିଥିବା ଦରକାର, ଇନ୍ ସିଭିଲ୍ ବ୍ରାଞ୍ଚ ହୋଇଥିବା ଦରକାର। ଏବେ ଆସନ୍ତୁ ଆମେ ଜାଣିବା ଏଜ୍ ଲିମିଟ୍ ବିଷୟରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଜେନେରାଲ୍ କାଟାଗୋରୀ ପାଇଁ 21ରୁ 32 ବର୍ଷ, S C, S T, SEBC, all women ପାଇଁ 21ରୁ 37 ବର୍ଷ ଏବଂ ପିଡବ୍ଲ୍ୟୁଡି ପାଇଁ 21ରୁ 22 ବର୍ଷ ହୋଇଥିବା ଦରକାର। ଏବେ ଆସନ୍ତୁ ଆମେ ଜାଣିବା ଫି ବିଷୟରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କେବଳ ଜେନେରାଲ୍ କାଟାଗୋରୀ ପାଇଁ 200 ଟଙ୍କା ଫି ରହିଛି, ଆଉ ବାକି କାଟାଗୋରୀ ପାଇଁ ଫି ଦେବାକୁ ପଡ଼ିବ ନାହିଁ ଏବଂ ଏହି ପେମେଣ୍ଟ ଆପଣମାନେ ଅନଲାଇନ୍ ମାଧ୍ୟମରେ ଡେବିଟ୍ କାର୍ଡ଼, ମାଷ୍ଟର କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ଜରିଆରେ କରିପାରିବେ। ତ ଇଏ ଥିଲା ଏହି ନୋଟିଫିକେସନ୍ ବିଷୟରେ। ଯଦି ଆପଣମାନଙ୍କର ଏଥିପାଇଁ କୌଣସି ଡାଉଟ୍ ରହିଥାଏ, ତେବେ ଆପଣମାନେ ଆମକୁ କମେଣ୍ଟ କରିପାରିବେ। ଯଦି ଏହି ଭିଡ଼ିଓଟିକୁ ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ଏହାକୁ ସେୟାର କରିବେ। ଯଦି ଆପଣ ଏଇଭଳି ଜବ୍ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।